ବିଦ୍ୟାଳୟ ନିରଞ୍ଜନ ସମ୍ମାନୀୟ ପବିତ୍ରପୀଠ ଖୋର୍ଦ୍ଧା ଜିଲ୍ଲାର ମୁକୁନ୍ଦ ପ୍ରସାଦ ଗ୍ରାମରେ ପିତା ଶ୍ରୀ ରାଜ ମହାରଣା ଓ ମାତା ଶ୍ରୀମତୀ ଶଶିକଳା ମହାରଣାଙ୍କ ସୁଯୋଗ୍ୟ ସନ୍ତାନ ଭାବେ 4/6/1962 ତାରିଖରେ ଆପଣଙ୍କର ଜନ୍ମ। ଆପଣ ଜଣେ ସୁନାମଧନ୍ୟ ଶିକ୍ଷାବିତ ଭାବେ ଆପଣଙ୍କ ସୁଗନ୍ଧ ସୁଦୂର ପ୍ରସାରୀ ବ୍ୟାପ୍ତ। 27/8/1992 ତାରିଖରେ ରଘୁନାଥ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ ନିରଞ୍ଜନପୁରର ଜଣେ ଆଦର୍ଶ ଶିକ୍ଷକ ଭାବରେ ଆପଣଙ୍କର ପ୍ରଥମ ପଦାର୍ପଣ କରିଦେଇଥିଲା ଅପୂର୍ବ ଉତ୍ସାହ ଓ ମହିଳାମଣ୍ଡିତ ହୋଇଥିଲା ଅନୁଷ୍ଠାନ। ଏହାପରେ 1996 ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟିତ୍ୱ ବହନ କରି ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତିରେ ନିଜକୁ ସମର୍ପିତ କରନ୍ତି। ଆପଣ ଜଣେ ସରଳ ନିଷ୍କପଟ ଛାତ୍ରବତ୍ସଳ ଓ ଆଦର୍ଶ ପ୍ରଧାନ ଶିକ୍ଷକ ଭାବେ ନିଜକୁ ପ୍ରତିଭାତ କରିଛନ୍ତି। ଆପଣଙ୍କ ପ୍ରବଳ ଇଚ୍ଛା ଶକ୍ତି ଓ ଅନନ୍ୟ ସାହସ ମାଧ୍ୟମରେ ଆମର ଜଟଣୀ ବ୍ଲକ ବିଦ୍ୟାଳୟରେ ଉଚ୍ଚ ପ୍ରଶଂସିତ ହୋଇପାରିଥିଲା। ସୁଖରେ ଆତ୍ମହରା ଅପଚେଷ୍ଟା ଆପଣଙ୍କର ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଆପଣଙ୍କର ପ୍ରଚେଷ୍ଟା ଜ୍ୱଳନ୍ତ ଅଶାନ୍ତ ଶିକ୍ଷା ସଦୃଶ ଉଜ୍ଜୀବିତ ହୋଇ ରହିବ। ସରକାରୀ କର୍ମକାରୀ ଜୀବନର ଅବସର ଗ୍ରହଣ କରେ ଆପଣ ସମୟର ସଦୁପଯୋଗ କରି ସମାଜସେବା ଓ ଶିକ୍ଷା ପରିବାର ଅତ୍ୟନ୍ତ ମଧୁର ଓ ସ୍ନେହ। ଏହା ହିଁ ନୀତିର ଉଦ୍ଦେଶ୍ୟ।